ଆଇନର ବ୍ୟବସ୍ଥା ମଧ୍ୟରେ ଆମେ ପ୍ରାୟ ଅଦାଲତକୁ ସମସ୍ତେ ଅଳ୍ପ ବହୁତ ଜାଣିଛେ, କିନ୍ତୁ ଲୋକ ଅଦାଲତ କହିଲେ ଆମ ମନ ଭିତରେ କେତେ ଗୁଡ଼ିଏ ଅଜଣା ପ୍ରଶ୍ନ ଉଙ୍କି ମାରେ। ସେହି ପ୍ରଶ୍ନ ଆମ ମନରେ ଆସିବା ମଧ୍ୟ ସ୍ୱାଭାବିକ କଥା। ଅଦାଲତ ବିଷୟରେ ଆମେ ଜାଣିଲା ବେଳେ ବହୁତ କିଛି ପ୍ରଶ୍ନ ଆମ ଆପେ ଆପେ ମନ ଭିତରେ ଆପୋଷ ବୁଝାମଣା ହେଇଯାଉଥିବା ବେଳେ, କିନ୍ତୁ ଲୋକ ଅଦାଲତ ସେ ଆମର କି ପ୍ରକାର ଉପକାରରେ ଆସେ, ଆମ ସହିତ ତାର ସମ୍ପର୍କ କେତେ ବା ନିବିଡ଼, ଆମେ ତା ମଧ୍ୟରୁ କି ପ୍ରକାର ଆଇନ ସହାୟତା ପାଇପାରିବୁ, ସେ ବିଷୟରେ ଆମକୁ ବିଶେଷ ଭାବରେ ଜଣାଇବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ବିଶ୍ୱଜିତ ମହାନ୍ତି, ଉପସଚିବ, ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ। ସାର୍, ସାଧାରଣ ଲୋକ ଅଦାଲତ କହିଲେ ଆମେ ଯାହା କିଛି ବୁଝିଥାଉ, କିନ୍ତୁ ଆମ ମନ ଭିତରେ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି। ଲୋକ ଅଦାଲତ କ'ଣ ଏବଂ ଲୋକମାନଙ୍କ ପାଇଁ ସେ କ'ଣ କରିପାରିବ? ଦେଖନ୍ତୁ, ଆପଣଙ୍କ ପ୍ରଶ୍ନରେ ଆପଣଙ୍କର ଉତ୍ତର ରହିଛି। ଅଦାଲତ ବିଷୟରେ ସମସ୍ତେ ଉଣା ଅଧିକ ସମସ୍ତେ ଜାଣିଛନ୍ତି। ଅଦାଲତ କହିଲେ କୋର୍ଟ କଚେରୀ, ଓକିଲ, ପକ୍ଷ, ହାକିମ, ରାୟ, ଏଇସବୁ କଥାକୁ ଆମେ ସାଧାରଣତଃ ବୁଝୁ। କିନ୍ତୁ ଯେତେବେଳେ ଲୋକ ଅଦାଲତ କଥା ଉଠୁଛି, ଲୋକ ଅଦାଲତ ତାର ଯେଉଁ ଓଡ଼ିଆର ଯେଉଁ ଶବ୍ଦ ରଖାହେଇଛି, ଲୋକମାନେ ପିପୁଲ, ଅଦାଲତ ମାନେ କୋର୍ଟ, ତାମାନେ ପିପୁଲ୍ସ କୋର୍ଟକୁ ଆମେ ସାଧାରଣତଃ ଲୋକ ଅଦାଲତ ବୁଝାଉଛୁ। ଆପଣ ଦେଖୁଥିବେ ଯେ କୋର୍ଟ କଚେରୀରେ ଯେତେବେଳେ ଆପଣ କେବେ ଯାଇକି ଦେଖିବେ ଯେ କୋର୍ଟ ଭିତରେ ଜଣେ ହାକିମ ବସିଛନ୍ତି, କଳା କୋର୍ଟ ଗାଉନ ପିନ୍ଧିଛନ୍ତି, ଦୁଇ ପଟରେ ଦୁଇ ଓକିଲ ଅଛନ୍ତି, ତାଙ୍କର ଜେରା ଜମାନବନ୍ଦୀ ଚାଲିଛି, ତର୍କ ବିତର୍କ ଚାଲିଛି ଏବଂ ତାଙ୍କ ଭିତରେ ସେଇ ଯେଉଁ ଉଭୟ ପକ୍ଷ ଯେଉଁମାନେ ସେଇ ପର୍ଟିକୁଲାର ସେଇ କେସ୍ର ପକ୍ଷବାଦୀ ବା ପ୍ରତିବାଦୀ ବା ଦରଖାସ୍ତ କରିବା ଅପରପକ୍ଷ, ତାଙ୍କ ଭିତରେ ସେ ତାଙ୍କ ଓକିଲ ପାଖରେ ଛିଡ଼ା ହେଇଥିବେ, ଇଏ ଆଙ୍କ ଓକିଲ ପାଖରେ ଛିଡ଼ା ହେଇଥିବେ। ତେଣୁ ତାଙ୍କ ଭିତରେ ତର୍କ ବିତର୍କ ଭିତରେ କିଛି ସମୟ ଆପଣ ନିଶ୍ଚିତ ଅତିବାହିତ କରିଥିବେ। ସେଇଥିରୁ ଜାଣୁଥିବେ ଯେ ଏମାନଙ୍କ ଭିତରେ ଯେଉଁ ଲଢ଼େଇ, ଏଇ ଲଢ଼େଇର ସମାଧାନଟା ଜଣେ ଉପରେ ବସିଛନ୍ତି ହାକିମ। ସେ ହାକିମ ଯେତେବେଳେ ଏ ସମାଧାନଟା କରୁଛନ୍ତି, ଆମେ ସାଧାରଣତଃ ଅଦାଲତର ରାୟ ବୋଲି ଜାଣୁ। କିନ୍ତୁ ଏ ଲୋକ ଅଦାଲତର ଯେଉଁ ପ୍ରକ୍ରିୟା ହେଉଛି, ଏ ହେଉଛି ଲୋକମାନଙ୍କର ଅଦାଲତ। ସେଠାରେ ଲୋକମାନେ ଯାହା ନିଷ୍ପତ୍ତି କରିବେ ସେଇଟା ହେଉଛି ମାନେ ଆପଣଙ୍କର ଫାଇନାଲ ରାୟ ବା ଫାଇନାଲ ଅର୍ଡ଼ର। ଏବଂ ସାଧାରଣ ଅଦାଲତରେ ଯେଉଁ ରାୟ ପ୍ରକାଶ କରନ୍ତି ହାକିମମାନେ, ସେଟାକୁ ବିଭିନ୍ନ ତର୍ଜମା, ବିଭିନ୍ନ ତାଙ୍କର ଯୁକ୍ତି ଯେଉଁ ତାଙ୍କ ପାଖରେ ଉପସ୍ଥାପନ କରାଯାଏ, ବିଭିନ୍ନ ଆଇନ କାନୁନକୁ ତର୍ଜମା କରିକି ସେ ଯେଉଁ ରାୟ ପ୍ରକାଶ କରିଥାନ୍ତି, ସେଟା ସାଧାରଣ ଅଦାଲତରେ ହୁଏ। କିନ୍ତୁ ଲୋକ ଅଦାଲତରେ ଆପୋଷ ବୁଝାମଣା, ମାନେ ଦୁଇ ପକ୍ଷଙ୍କ ଭିତରେ ଟୁ ରାଇଭାଲ ଗ୍ରୁପ୍ସ ବା ଟୁ ରାଇଭାଲ ଇଣ୍ଡିଭିଜୁଆଲ୍ସ, ଏମାନଙ୍କ ମଧ୍ୟରେ ଯଦି କିଛି କୌଣସି ବିବାଦ ହେଲା, ସେଇ ବିବାଦକୁ ସେଇ ପକ୍ଷମାନଙ୍କ ମଧ୍ୟରେ ଗୋଟେ ଆପୋଷ ଆଲୋଚନା ମାଧ୍ୟମରେ, ଆପୋଷ ବୁଝାମଣା ମାଧ୍ୟମରେ ଯଦି କିଛି ତାର ଫଳ ଆସିଗଲା, ସେଇ ହିସାବରେ ଆପଣଙ୍କର ତାଙ୍କର ଗୋଟେ ସମାଧାନର ବାଟ ବାହାରିଯାଏ ଏବଂ ସେଇ ସମାଧାନ ପ୍ରକ୍ରିୟାକୁ ସାଧାରଣତଃ ଆମେ ଲୋକ ଅଦାଲତର ରାୟ ବୋଲି କହୁ। ଥରେ ଯେତେବେଳେ ସେ ଲୋକ ଅଦାଲତରେ ଯେଉଁ ଆପଣଙ୍କର ସାଧାରଣ ଅଦାଲତରେ ଯେଉଁ ହାକିମ କୋର୍ଟ ଗାଉନ ପିନ୍ଧିକି ବସିଥାନ୍ତି, ସେହିଭଳି ଲୋକ ଅଦାଲତରେ ମଧ୍ୟ ସେହିଭଳି ଜଣେ ଜୁଡ଼ିସିଆଲ ଅଫିସର ବା ହାକିମ ଜଣେ ବସନ୍ତି, କିନ୍ତୁ ସେତେବେଳେ ସେ କୋର୍ଟ ପିନ୍ଧିନଥାନ୍ତି କି ଗାଉନ ପିନ୍ଧିନଥାନ୍ତି। ସେ ଗୋଟେ ଅଦାଲତର ସାଧାରଣ ଅଦାଲତର ପରିସର ସେଟା ନଥାଏ। ସାଧାରଣ ଯେମିତି ଆମେ ଯେମିତି କଥାବାର୍ତ୍ତା ହେଉଛେ, ସେଇଭଳି ଗୋଟେ ପରିବେଶ ମଧ୍ୟରେ ଉଭୟ ପକ୍ଷଙ୍କୁ ମଧ୍ୟରେ ଯେଉଁ ବିବାଦ ରହିଛି, ସେ ବିବାଦକୁ କେମିତି ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରି ଗୋଟେ ତାଙ୍କ ଭିତରେ ଗୋଟେ ସମାଧାନର ରାସ୍ତା ଖୋଜି ବାହାର କରିବା, ଏହା ହେଉଛି ପ୍ରକୃତରେ ଲୋକ ଅଦାଲତର ଉଦ୍ଦେଶ୍ୟ। ଧନ୍ୟବାଦ ଶ୍ରୀ ବିଶ୍ୱଜିତ ମହାନ୍ତି ସାର୍, ଉପସଚିବ, ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ଲୋକ ଅଦାଲତ ମାଧ୍ୟମରେ ଲୋକମାନଙ୍କର ଆଇନ ପ୍ରକ୍ରିୟାକୁ ସହଜ ଏବଂ ସରଳ ସୁଗମ କରିଦେଉଛି। ତାଙ୍କ ନ୍ୟାୟ ପାଇବା ଭିତରେ ଯାହା ହେଉ, ଏଭଳି ପରମ୍ପରା, ଏଭଳି ସମସ୍ୟା ସମାଧାନ ପାଇଁ ଯଦି ଏମିତି କିଛି ବ୍ୟବସ୍ଥା ଆମ ଜନସାଧାରଣ ପାଇଁ ବାସ୍ତବରେ ଉପକୃତ ହେଉଥିବେ, ତାହେଲେ ଏହା ଏକ ସୁଚିନ୍ତିତ, ନିହାତି ଅତି ଉତ୍ତମ ପଦକ୍ଷେପ। ଯାହା ହେଉ, ଆମ ଷ୍ଟୁଡ଼ିଓରେ ଶ୍ରୀ ବିଶ୍ୱଜିତ ସାର୍ ଦୀର୍ଘ ସମୟ ଧରି ଆପଣମାନଙ୍କୁ ଶୁଣାଉଥିଲେ ଲୋକ ଅଦାଲତ ବିଷୟରେ। ତାହା ଆମ ତରଫରୁ ଏବଂ ଶ୍ରୋତାବନ୍ଧୁଙ୍କ ତରଫରୁ ମଧ୍ୟ ମୁଁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି।